ଗୋଟିଏ ରାତିରେ 90 ପୃଷ୍ଠାର ନାଟକ ଲେଖିବାର ଅସାଧାରଣ କ୍ଷମତା ଥିଲା ଯାହାର। ଗୋଟିଏ ଥର୍ମୋପ୍ଲାସ୍ ଆଉ ପାନପୁଡ଼ିଆରେ ସରି ଯାଉଥିଲା ଯାହାଙ୍କ ନାଟକର ଶେଷ ଦୃଶ୍ୟ। ସେମିତି ଜଣେ ମହାନାୟକ ଥିଲେ ସ୍ୱର୍ଗତଃ ବିଜୟ ମିଶ୍ର। ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର କାହାଣୀ ଲେଖକ ବିଜୟ ମିଶ୍ରଙ୍କ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ ହୃଦରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୃତ୍ୟୁକୁ ସିନା ଜିତିପାରିଲେନି, ହେଲେ ଅନେକ ଲୋକପ୍ରିୟ ଓ ଚଳଚ୍ଚିତ୍ର କାହାଣୀ ଲେଖି ସେ ଦର୍ଶକଙ୍କ ମନରେ ଅମର ହୋଇଗଲେ। ଉଭୟ ମଞ୍ଚ ଓ ଚଳଚ୍ଚିତ୍ର ପାଇଁ ଅନେକ କାହାଣୀ ଲେଖିଛନ୍ତି। ପ୍ରାୟ 60ଟି ନାଟକ, 55ଟି ଚଳଚ୍ଚିତ୍ର ଓ 7ଟି ଧାରାବାହିକର କାହାଣୀକାର ହେଉଛନ୍ତି ବିଜୟ ମିଶ୍ର। ନାଟ୍ୟ ପୁସ୍ତକ ବାନପ୍ରସ୍ଥ ପାଇଁ ତାଙ୍କୁ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ମିଳିଥିଲା। ଇଞ୍ଜିନିୟରିଂ ପାସ୍ କରିସାରିବା ପରେ ବିଜୟ ହୀରାକୁଦଠାରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ଚାକିରି ସହିତ ନାଟ୍ୟକାର ଜୀବନ ମଧ୍ୟ ଏକାସାଙ୍ଗରେ ଚାଲିଥିଲା। ମାତ୍ର 21 ବର୍ଷ ବୟସରେ ସେ ନିଜର ପ୍ରଥମ ନାଟକ ଜନନୀ ରଚନା କରିଥିଲେ। କଟକର ଅନ୍ନପୂର୍ଣ୍ଣା ବି ଦଳର ପ୍ରଖ୍ୟାତ ନିର୍ଦ୍ଦେଶକ ସାମୁଏଲ ସାହୁ ଏହି ନାଟକଟିକୁ ମଞ୍ଚସ୍ଥ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଏକ ଚଳଚ୍ଚିତ୍ରର ରୂପ ନେଇଥିଲା। ସେହିପରି ଭାବରେ ତାଙ୍କ ରଚିତ ନାଟକ ଯାଯାବର 1975 ମସିହାରେ ମୁକ୍ତିଲାଭ କରିଥିଲା। ଏହା ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ଅକ୍ଷୟ ମହାନ୍ତି ଓ ହେମନ୍ତ ଦାସଙ୍କ ସହିତ ମିଶି ତ୍ରିମୂର୍ତ୍ତି ନାମରେ ଏକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଜୟଦେବ ପୁରସ୍କାର ମଧ୍ୟ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।